ଅପେକ୍ଷା କରନ୍ତୁ। ଆରେ ମା ଆରେ ଦେହ ହବ କାହିଁକି? ଆ ମା ମୁଁ ଗରିବ ଲୋକ ଅଧିକ ଚର୍ଚ୍ଚା କଣ ଶିଖିନି ଯଦି କିଛି ଭୁଲ ତ୍ରୁଟି ରହୁଥାଏ ତାହେଲେ ଆପଣମାନଙ୍କ କ୍ଷମା କର ଜାଣିଛ ଏ ଭାଇ ତାହେଲେ ମାନିଲି ଆଉ ଭାଉଜକୁ କହୁଥିଲେ ଖୋଲିବା ପାଇଁ ରୂପର ଗୁଣର ଭାଉଜ ମାନେ ଗୋଟେ ଅରୁଆ ଚାଉଳରେ କଥା ଭାଉଜ ମୋର ପଛ ଆଜ୍ଞା ଆଜ୍ଞା ସେ ମୋ ଝିଅ ନୁହେଁ ସେ ମୋ ଝିଅର ସାଙ୍ଗ ତା ନାଁ ହଉଛି ସୀମା ସରି ସରି ଭାଉଜଙ୍କ ସାଙ୍ଗ ହେଲେ ବି ତମେ ସୁନ୍ଦର ଆପଣ ବେଶ ମନ୍ତ୍ରୀ ମୋ ଝିଅକୁ ଡାକି ଦଉଛନ୍ତି।